ଅଷ୍ଟ୍ରେଲିଆ ଠୁ ବଦଲା ନେଇଛି ଭାରତ। ସାରା ଭାରତବାସୀଙ୍କ ହୃଦୟକୁ ଭାଙ୍ଗି ବିଶ୍ୱକପ୍ ନେଇଯାଇଥିବା ଅଷ୍ଟ୍ରେଲିଆକୁ ଭାରତ ତାର ଦମଦାର ପ୍ରଦର୍ଶନ ଦେଖାଇଛି। ରିଙ୍କୁ ସିଂ, ଈଶାନ କିଶନ ଆଉ ସୂର୍ଯ୍ୟ କୁମାରଙ୍କର ଏମିତି ଖେଳ ସାରା ଭାରତବାସୀଙ୍କୁ ପୁଣି ଥରେ ଏକ ଖୁସିର ମାହୋଲ ଦେଇଛି। ଏହି T20 ମ୍ୟାଚ୍ରେ ରିଙ୍କୁ ସିଂ, ଈଶାନ କିଶନ ଏବଂ ସୂର୍ଯ୍ୟ କୁମାରଙ୍କର ଯେଉଁ ପ୍ରଦର୍ଶନ ରହିଥିଲା ତାହାକୁ ନେଇ ଭାରତର ବଡ଼ ବଡ଼ କ୍ରିକେଟର ମାନେ ଏମିତି କିଛି ବୟାନ ଦେଇଛନ୍ତି ଯାହାକୁ ଶୁଣି ଆପଣ ହୋଇଯିବ ଆଶ୍ଚର୍ଯ୍ୟ। ବିରାଟ କୋହଲି, ମହମ୍ମଦ ସାମି, କେଏଲ ରାହୁଲ ସବୁ ଏହି ଜିତ୍ ପାଇଁ ବହୁତ ଖୁସି ହୋଇଛନ୍ତି ଆଉ ସାରା ଭାରତବାସୀଙ୍କୁ ମଧ୍ୟ ଏକ ପ୍ରକାର ଖୁସି ମିଳିଛି। ତେବେ ବଦଲା ନେଇଛି ଭାରତ ଟିମ୍। T20ରେ ଧୂଆଁଧାର ପରଫର୍ମାନ୍ସକୁ ନେଇକି କେଉଁ କ୍ରିକେଟର କ'ଣ ସବୁ କହିଛନ୍ତି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେବେ ଆପଣଙ୍କୁ ଯଦି ଲାଗୁଛି ସୂର୍ଯ୍ୟ କୁମାର ଯାଦବ ଏକ ବହୁତ ଭଲ ଖେଳାଳି ଏବଂ ଭଲ କ୍ୟାପ୍ଟେନ୍, ତେବେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଈଶାନ କିଶନ, ସୂର୍ଯ୍ୟ କୁମାରଙ୍କ ଭିତରୁ କିଏ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ନିହାତି କମେଣ୍ଟ କରନ୍ତୁ। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମୁକାବିଲା, ଶେଷ ବଲ୍ ଯାଏଁ ଚାଲିଥିଲା ଛକା ପଞ୍ଝା ଆଉ ଶେଷରେ ବାଜି ମାରି ନେଇଥିଲା ଭାରତ। ବିଶ୍ୱକପ୍ ନିରାଶଜନକ ପ୍ରଦର୍ଶନ କରି ସମାଲୋଚିତ ହୋଇଥିବା ସୂର୍ଯ୍ୟ କୁମାର ଯାଦବ ଚମକିଛନ୍ତି, ଧୂଆଁଧାର ବ୍ୟାଟିଂ କରି ଖେଳିଛନ୍ତି ସୂର୍ଯ୍ୟ। ଈଶାନ କିଶନ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ପରେ ରିଙ୍କୁ ସିଂଙ୍କ ବହୁମୂଲ୍ୟ 22 ରନ୍ ବଳରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହାଇ ସ୍କୋରିଂ ରୋମାଞ୍ଚକର ମୁକାବିଲାରେ 2 ୱିକେଟ୍ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତ 1-0 ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଜୋସ୍ ଇଂଲିଶଙ୍କର ବିସ୍ଫୋରକ 110 ରନ୍ ଓ ଷ୍ଟିଭ୍ ସ୍ମିଥ୍ଙ୍କର 52 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ବିଶାଳ 208 ରନ୍ କରିଥିଲା। ଜବାବରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର 80 ରନ୍ ଏବଂ ଈଶାନ କିଶନଙ୍କର 58 ରନ୍ ବଳରେ 19 ଓଭର 5ଟି ବଲ୍ରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଭାରତ। ରିଙ୍କୁ ସିଂ 22 ରନ୍ କରି ଦଳରେ ବିଜୟର ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। 209 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତ ଆରମ୍ଭ ନରାଜନକ ଥିଲା। ଋତୁରାଜ ଗାଏକ୍ୱାଡ଼ଙ୍କ ରନ୍ ଆଉଟ୍ ରୂପେ ପ୍ରଥମେ ଝଟକା ଲାଗିଥିଲା। ବିସ୍ଫୋରକ ବ୍ୟାଟିଂ କରୁଥିବା ଯଶସ୍ୱୀ ଜସ୍ୱାଲ ମାତ୍ର 8ଟି ବଲ୍ରୁ 2ଟି ଛକା ସହିତ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। 22 ରନ୍ରେ 2 ୱିକେଟ୍ ହରାଇ ଭାରତ ଅଡ଼ୁଆରେ ପଡ଼ିଯାଇଥିଲା। ଏହାପରେ ପଡ଼ିଆରେ ଆରମ୍ଭ ହୋଇଥିଲା ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶନଙ୍କର ଶୋ। ଉଭୟ କଙ୍ଗାରୁ ବୋଲରଙ୍କର ଭୃକ୍ଷେପ ନକରି ଦ୍ରୁତ ବ୍ୟାଟିଂ କରିଚାଲିଥିଲେ ଏବଂ ଛକା ଚୌକାର ଷ୍ଟାଡିୟମରେ ହେଉଥିଲା ବର୍ଷା। ବିସ୍ଫୋରକ ବ୍ୟାଟିଂ କରି ଭାରତ ଉପରୁ ଚାପ ହଟାଇବା ସହ ତୃତୀୟ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ଏହି କ୍ରମରେ ଈଶାନ କିଶନ T20 ଅନ୍ତର୍ଜାତୀୟରେ ଚତୁର୍ଥ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ସୂର୍ଯ୍ୟ ଛକା ମାରି ନିଜର ଅର୍ଦ୍ଧଶତକକୁ ପୂରଣ କରିଥିଲେ। 134 ରନ୍ ସ୍କୋରରେ ଈଶାନ ଆଉଟ୍ ହୋଇଥିଲେ। ସେ 39 ବଲ୍ରୁ 2ଟି ଚୌକା 5ଟି ଛକା ସହିତ 58 ରନ୍ କରିଥିଲେ। ଏହାପରେ ତିଲକ ବର୍ମା ନିରାଶ କରିଥିଲେ। ଅନ୍ୟପଟେ ସୂର୍ଯ୍ୟ ନିଜର ବିସ୍ଫୋରକ ବ୍ୟାଟିଂ ଜାରି ରଖି ଭାରତକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇ ଦେଇଥିଲେ। 194 ସ୍କୋରରେ ସୂର୍ଯ୍ୟଙ୍କର ଇନିଂସର ଅନ୍ତ ଘଟିଥିଲା। ସେ ମାତ୍ର 42 ବଲ୍ରୁ 9ଟି ଚୌକା 4ଟି ଛକା ସହିତ 80 ରନ୍ର ଅଧିନାୟକତ୍ୱ ଇନିଂସ ଖେଳିଥିଲେ। ତେବେ ଶେଷ ଓଭରରେ ଭାରତ ଲାଗ 3ଟି ୱିକେଟ୍ ହରାଇବାରୁ ମ୍ୟାଚ୍ ରୋମାଞ୍ଚକର ହୋଇଯାଏ। ତାପରେ ବିଜୟର ଔପଚାରିକତା ପୂରଣ କରିଥିଲେ ରିଙ୍କୁ ସିଂ। ସେ 14 ବଲ୍ରୁ 4ଟି ଚୌକା ସହ 22 ରନ୍ କରି ଦଳକୁ ଜିତାଇଥିଲେ। ଶେଷ ବଲ୍ରେ ଛକା ମାରିଥିଲେ ମଧ୍ୟ ତାହା 9 ବଲ୍ ଥିବାରୁ ଭାରତ 19.5 ଓଭରରେ ମ୍ୟାଚ୍କୁ 2 ୱିକେଟ୍ରେ ଜିତାଇ ନେଇଥିଲା। ତେବେ ଭାରତର ଯେଉଁ T20 ମ୍ୟାଚ୍ ଥିଲା ତାହା ଦେଖିବା ଯୋଗ୍ୟ ଥିଲା, କାରଣ ଯେଉଁଭଳି ଭାବରେ ବିଶ୍ୱକପ୍ର ବଦଲା ନେଉଥିଲା ସୂର୍ଯ୍ୟ କୁମାର, ଈଶାନ କିଶନଙ୍କ ଆଖିରେ ସେହି ବଦଲାର ରୂପ ଦେଖାଦେଉଥିଲା। ସେମାନେ ଅଷ୍ଟ୍ରେଲିଆଠୁ ପୁରା ବଦଲା ନେଇଛନ୍ତି। ତେବେ ଏମିତି ପ୍ରଦର୍ଶନକୁ ନେଇ ମଧ୍ୟ ଭାରତର ବଡ଼ ବଡ଼ ଖେଳାଳିମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ବିରାଟ କୋହଲି କହିଛନ୍ତି, ଯଦି ସୂର୍ଯ୍ୟ କୁମାର ଏହି ହିଟ୍ ରନ୍ କରିଥାନ୍ତେ ତେବେ ନିଶ୍ଚିନ୍ତ ଆଜି ଭାରତ ବିଶ୍ୱକପ୍ ଜିତିଥାନ୍ତା। ହେଲେ ଯାହା ବି ହେଉ, ସୂର୍ଯ୍ୟ କୁମାରଙ୍କର ଏମିତି ପରଫର୍ମାନ୍ସ ନିହାତି ଭାବରେ ଆମକୁ ବହୁତ ଖୁସି ଦେଇଛି ଆଉ ଭାରତ ଗୋଟେ ମ୍ୟାଚ୍ ଜିତି 0-1 ରନ୍ରେ ବର୍ତ୍ତମାନ ସ୍କୋରରେ ରହିଛି। ମହମ୍ମଦ ସାମିଙ୍କର ମଧ୍ୟ ମନ୍ତବ୍ୟ ରହିଥିଲା, ସେ ଭାରତୀୟ ଦଳର ପରଫର୍ମାନ୍ସକୁ ଦେଖି ବହୁତ ଖୁସି ରହିଛନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଏମିତି ବଡ଼ ବଡ଼ ଖେଳାଳି ରିଙ୍କୁ ସିଂ, ଈଶାନ କିଶନ, ସୂର୍ଯ୍ୟ ଯାଦବଙ୍କର ପରଫର୍ମାନ୍ସକୁ ନେଇ ବହୁତ ଖୁସି ରହିଛନ୍ତି, ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଆହୁରି ମଧ୍ୟ 4ଟି ମ୍ୟାଚ୍ ରହିଛି, ଦେଖାଯାଉ ଭାରତର କେମିତି ରହୁଛି ପ୍ରଦର୍ଶନ। ତେବେ ଆପଣଙ୍କର ମତାମତ ରଖନ୍ତୁ, ଆଗକୁ ଏମିତି ସବୁ ଅପଡ଼େଟ୍ ଜାଣିବା ସେଥିପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।